ପ୍ରତିଦିନ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଅହରହ ଦଶପଲାର ବିକାଶରେ ଲାଗିଛନ୍ତି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ଗଣିଆ ବ୍ଲକ ଅନ୍ତର୍ଗତ ବଡ଼ମୂଳ ଡାକବଙ୍ଗଳାଠାରେ ଆୟୋଜିତ ପଞ୍ଚାୟତ ସମିତି ନୂଆଗାଁର ଚତୁର୍ଦ୍ଦଶ ସାଧାରଣ ଅଧିବେଶନ ସଭାରେ ଯୋଗ ଦେଇଥିଲେ ଦଶପଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀ ରମେଶ ଚନ୍ଦ୍ର ବେହେରା। ଦଶପଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗା ପ୍ରସାଦ ଗ୍ରାମ, ଭଗାମୁଣ୍ଡା, ଗୁଣ୍ଡୁରିବାରୀ, ଜାମୁସାହି ସ୍ଥିତ କଲୋନୀ ସାହିଠାରେ କୋଠଘର ନିମନ୍ତେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଗୁରୁହା ଛକଠାରେ ମଧ୍ୟ ତ୍ରିନାଥ କୋଠଘର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା। ଏହା ସହ ବିଧାୟକ ଶ୍ରୀ ବେହେରା ଦୁର୍ଗା ପ୍ରସାଦଠାରେ ଏକ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଧାୟକ ସ୍ଥାନୀୟ ଜନସାଧାରଣଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଥିଲେ।